ସବୁଦିନ ପରି ଆଜି ବି ରାତ୍ରିର ନିଶବ୍ଦ ପ୍ରହର ତମ ଆଖିକୁ ନିଦ ଯୋଗାଇ ପାରୁନଥିବ ମୁଁ ଜାଣେ। ସେଥିପାଇଁ ତ ଏ କଲମ ସାଉଁଟୁଛି କିଟା ଜଣା ଅଜଣା ଚରିତ୍ରକୁ ନେଇ, ଯାହାର ହୁଏତ ପ୍ରତ୍ୟକ୍ଷ କି ପରୋକ୍ଷ ସମ୍ପର୍କ ଥାଇପାରେ କିଛି ତମର ଆଉ କିଛି ମୋ ଜୀବନ କାହାଣୀ ଭିତରେ। ଅନେକ ଦିନ ତଳେ ପିରତି ବନରେ ଶୁଆସାରି ଦୁଇ ପକ୍ଷୀ ବସା ବାନ୍ଧିଥିଲେ ଆଶା ବୋଲି ଗୋଟିଏ କ୍ଷୀଣ ବୃକ୍ଷ ଡାଳରେ। ଭାରି ଦୁର୍ବଳ ଥିଲା ସେ ବୃକ୍ଷ, ବୋଝ ସହିବାକୁ ଶୁଆ ଆଉ ସାରିଙ୍କର। କିନ୍ତୁ ନାଚାର ପକ୍ଷୀ ଦୁଇ ପାଖରେ ଅନ୍ୟ ଆଶ୍ରା ବା ଥିଲା କୋଉଠି। ସେଥିପାଇଁ ତ ବୃକ୍ଷର ବାରମ୍ବାର ଚେତାବନୀ ପରେ ବି ଦୁହେଁ ବାସ କରୁଥିଲେ ସେଇଠି। ସମୟ ଦିନେ ଝଡ଼ର ସଂକେତ ଦେଲା। ଦୁଇ ପକ୍ଷୀରୁ ଜଣେ ଉଡ଼ିଗଲା ପରେ ଆରଟିର ବୋଝ ସହି ହେବ ବୋଲି ବୃକ୍ଷ ମଧ୍ୟ କହିଲା। ଦୁହେଁ ନ ଛାଡ଼ିଲେ ଦୁହିଁଙ୍କ ହାତ। ଝଡ଼ ପ୍ରାଣ ନେଲା ବୃକ୍ଷ ସମେତ। ଆଶାକୁ ନ ଛାଡ଼ି ଦୁଇ ଶୁଆସାରି ଆର ଜନ୍ମ ପାଇଁ ହେଲେ ସଙ୍ଗାତ। ଆର ଜନ୍ମ ପାଇଁ ହେଲେ ସଙ୍ଗାତ।